Hari Om. Om Niladri ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାରଯୁକ୍तं ନବଘନ ରୁଚିରಂ ସଂଯୁକ୍तं ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ वेदानां सारम्येशं सुजनपरिवृतम् ॐ ब्रह्मदारु भजेऽहम्, ॐ ब्रह्मदारु भजेऽहम्, ॐ ब्रह्मदारु भजेऽहम्। जय जय जगन्नाथ, जय जय जगन्नाथ, जय जय श्री जगन्नाथ। परमाराध्य परम नमस्य परात्पर परमेश्वर ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ପରମେଶ୍ୱର ପରମବ୍ରହ୍ମ ପରାତ୍ପର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏ ଅଧମ କିଞ୍ଚନର ଶତକୋଟି ପ୍ରଣାମ। ପ୍ରଭୁ ତାଙ୍କର ଦ୍ୱାର ଦେଶକୁ ଆଜି ବନ୍ଦ କରି ରଖିଛନ୍ତି। ଦ୍ୱାର ଫିଟିବ ପ୍ରଭୁଙ୍କର, ପ୍ରଭୁଙ୍କର ଏଇ ଦ୍ୱାର ସିଂହଦ୍ୱାର, ଯେଉଁ ସିଂହଦ୍ୱାରକୁ ନେଇକି ଅନେକଙ୍କର ଆଶା ଭରସା ରହିଥାଏ, ଯେଉଁ ଦ୍ୱାରକୁ ନେଇକି ଅନେକଙ୍କର ବିଶ୍ୱାସ ରହିଥାଏ, ସେ ଆଶା ଭରସା ବିଶ୍ୱାସର ଦ୍ୱାର ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର। ଯେଉଁ ସିଂହଦ୍ୱାରକୁ ଆମେ କହୁଛେ ଏ ଧର୍ମର ଦ୍ୱାର ବୋଲି, ଯେଉଁ ଦ୍ୱାର ଦେଶକୁ ଆସିଲେ, ଯେଉଁ ଦ୍ୱାର ଦେଶକୁ ଦର୍ଶନ କଲେ, ଯେଉଁ ଦ୍ୱାର ଦେଶକୁ ଚିନ୍ତା କଲେ, ଜୀବର ଧାର୍ମିକ ଭାବନା ସୃଷ୍ଟି ହୋଇଥାଏ, ଧାର୍ମିକ ଭାବନା ସୃଷ୍ଟି ହୋଇଥାଏ। ଯେଉଁ ଭାବନା ଦ୍ୱାରା ସେ ଭଗବାନଙ୍କ ପାଖକୁ ବା ଭଗବାନଙ୍କର ସତ୍ତାକୁ, ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିଥାଏ। ଆଜି ହେଉଛି ଶ୍ରୀମନ୍ଦିରର ନୀତି କ'ଣ? କାଲି ତ ରାଜପ୍ରସାଦ ବିଜେ ହେଲା, ଖୁସିର ବାତାବରଣ, ଆନନ୍ଦର ବାତାବରଣ। ଆଜି ପୁଣି ଶ୍ରୀମନ୍ଦିରର କ'ଣ ନୀତି ରହିଛି ନା, ଆଜି ଶ୍ରୀମନ୍ଦିରର ନୀତି ଅଛି ଖଳି ପ୍ରସାଦ ବିଜେ। ତେବେ ଖଳି ପ୍ରସାଦ କ'ଣ? ଅଣସରର ନୀତି ଭିତରେ ଇଏ ମଧ୍ୟ ଯାଉଛନ୍ତି। ସ୍ନାନ ପରଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ଅଣସର ନୀତି ଶ୍ରୀମନ୍ଦିରରେ। ତେଣୁ ଆଜି ବି ସେଇ ଅଣସର ନୀତିର ଗୋଟିଏ ନୀତି ରହିଛି ଖଳି ପ୍ରସାଦ ଲାଗି। ଖଳି ପ୍ରସାଦ କ'ଣ? କାରଣ ସ୍ୱତନ୍ତ୍ର ଭାବରେ ଅନେକ ସେବକ ମହାପ୍ରଭୁଙ୍କର ଅଛନ୍ତି, ଦୈନନ୍ଦିନ ସେବା କରନ୍ତି ଏବଂ ବିଶେଷ ଏଇ ଅଣସର ସମୟରେ ସେବା ମଧ୍ୟ କରନ୍ତି। ତେଣୁ ସେଇ ଯେଉଁ ଖଳି ପ୍ରସାଦ କ'ଣ ଯଦି ଆମେ ଜାଣିବା, ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଏକ ପ୍ରଲେପ ପ୍ରଦାନ କରାଯାଇଥାଏ, ଯାହାକୁ ଆମେ ଖଳି ପ୍ରସାଦ ବୋଲି କହୁ। ତେଣୁ ଦୁଇଟି, ଗୋଟିଏ ଖଳି ପ୍ରସାଦ, ଗୋଟିଏ ଖଡ଼ି ପ୍ରସାଦ। ଦୁଇ ଜଣ ସେବକଙ୍କ ଦ୍ୱାରା ହିଁ ପ୍ରସ୍ତୁତ ହେଇଥାଏ, ଦୁଇ ଜଣ ସେବକଙ୍କ ଘରୁ ହିଁ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ଖଳି ପ୍ରସାଦ ପ୍ରସ୍ତୁତି କରନ୍ତି ସୁଦୋସ୍ୱାର। କିଭଳି ଭାବରେ ପ୍ରସ୍ତୁତ କରିବେ, କେଉଁ ସ୍ଥାନରେ ପ୍ରସ୍ତୁତ କରିବେ, କେଉଁ ସମୟରେ ପ୍ରସ୍ତୁତ କରିବେ, ଏ ଖଳି ପ୍ରସାଦର ଦ୍ରବ୍ୟମାନ କ'ଣ କ'ଣ ମିଶ୍ରିତ ହୁଏ? କାରଣ ଯେତେବେଳେ ଆମେ କହୁଛେ ମହାପ୍ରଭୁଙ୍କର ଅସୁସ୍ଥତାକୁ ନେଇ କିଛି ଔଷଧ ରହେ ସେବନ କରିବା ପାଇଁ, କିଛି ଔଷଧ ରହେ ଲେପନ କରିବା ପାଇଁ। ଗୋଟିଏ ସେବନ, ଗୋଟିଏ ଲେପନ। ଆୟୁର୍ବେଦିକ ଶାସ୍ତ୍ର ବା ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଅନୁଯାୟୀ ଆମର ରହେ ସେବନ ଏବଂ ଲେପନ। ଯେଉଁ ସ୍ଥାନରେ ଲେପନ କରିବା କଥା ଔଷଧ ମଧ୍ୟ ରହିଥାଏ, ଲେପ କରାଯାଏ। ସେହି ସମସ୍ୟା ପାଇଁ ବା ସେହି କଷ୍ଟ ପାଇଁ କି କିଛି ଔଷଧ ସେବନ କରାଯାଏ। ତେଣୁ ମହାପ୍ରଭୁଙ୍କର ଔଷଧ ସେବନ ଔଷଧ କବିରାଜ ବୈଦ୍ୟ ଦଶମୂଳ ମୋଦକ ପ୍ରଦାନ କରିବା ପରେ ଅନ୍ୟାନ୍ୟ ଉପଚାର ଭିତରେ ଖଡ଼ି ଏବଂ ଖଳି ମଧ୍ୟ ରହିଛି, ଘଣା ମଧ୍ୟ ରହିଛି, ଫୁଲୁରି ମଧ୍ୟ ରହିଛି। ସେସବୁ ଫୁଲୁରି ଘଣା ଆମେ ଜାଣିଛେ, ଫୁଲୁରି ବିଜେ ହେଇଥିଲେ, ଫୁଲୁରି ତେଲ ଲାଗି ହେଇଥିଲେ, ଫୁଲୁରି ତେଲରେ ପ୍ରଭୁଙ୍କର ସର୍ବାଙ୍ଗକୁ ତାଙ୍କର ଅଙ୍ଗଲାଗି ସେବକ ଦୈତାପତିମାନେ ମାଲିସ କରିଥିଲେ। କିନ୍ତୁ ଖଳି ପ୍ରସାଦ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସେଇ ଶ୍ରୀଅଙ୍ଗରେ ପ୍ରଲେପ ଦେବା ପାଇଁ ଯାହା ପ୍ରସ୍ତୁତ ହୁଏ ତାକୁ କୁହାଯାଏ ଖଳି। କରିବେ କିଏ ନା ସୁଧୁସ୍ୱାର ନିଜର ବାସଭବନରେ ସ୍ୱତନ୍ତ୍ର ଭାବରେ କାଠ ଚୁଲି ଦ୍ୱାରା ଚାଉଳ ଚୁନା, କଇଥ ଅଠା, ଏମିତି ଅନେକ ଦ୍ରବ୍ୟ ମିଶ୍ରିତ ହୁଏ ଯାହା ଗୁପ୍ତ ଭାବରେ ରହିଛି। କେଉଁ ଦ୍ରବ୍ୟ ମିଶୁଛି ଖଳିରେ ତାହା ସେ ଖଳି ପ୍ରସାଦ ଯିଏ ପ୍ରସ୍ତୁତ କରନ୍ତି ସେହି ଜାଣନ୍ତି। ଖଳି ପ୍ରସାଦକୁ ଯିଏ ଲେପନ କରିବେ ସିଏ ଜାଣିନଥିବେ। ଖଳି ପ୍ରସାଦ ଯେଉଁଠି ପ୍ରସ୍ତୁତ ହେଉଛି ତାଙ୍କ ପରିବାରରେ ମଧ୍ୟ କେହି ଜାଣିନଥିବେ। ସେମାନେ ଯାହା କହିବା କଥା ଯିଏ ସମ୍ପୂର୍ଣ୍ଣ ଭାବେ ଗୁପ୍ତ, ଆମେ ଆମର ଗୁପ୍ତ ବିଦ୍ୟାକୁ, ଗୁପ୍ତ ସେବାକୁ ପ୍ରକାଶ କରୁନାହୁଁ। ଖଡ଼ି ଏବଂ ଖଳି ଦୁଇଟି ନା, ଖଡ଼ି ଯିଏ କରୁଛନ୍ତି ଦତ୍ତ ମହାପାତ୍ର ସେବକ କିଭଳି ଭାବରେ ଖଡ଼ି ପ୍ରସାଦ ହେବ ସେ କହିବେ ନାହିଁ, ଖଳି ପ୍ରସାଦ ମଧ୍ୟ କିଭଳି ପ୍ରସ୍ତୁତ ହେବେ ସିଏ ବି ମଧ୍ୟ କହିବେ ନାହିଁ। ୟାଙ୍କର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଗୁପ୍ତ ରହିଥାଏ, କିଭଳି ଭାବରେ ପ୍ରସ୍ତୁତି କରନ୍ତି ତାହା ମଧ୍ୟ ଗୁପ୍ତ ରହିଥାଏ। କାରଣ ପ୍ରଭୁଙ୍କର ସେବାରେ କିଛି ଗୁପ୍ତ ସେବା ମଧ୍ୟ ରହିଥାଏ। ଏମିତି ଅନେକ ଅଛି ଗୁପ୍ତ ସେବା। ସେ ଗୁପ୍ତ ସେବାରେ ସାଧାରଣ ଦର୍ଶନାର୍ଥୀ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୁଅନ୍ତି। ଯେମିତି ଆପଣ କହିବେ ଶ୍ରୀମନ୍ଦିରରେ ଗୋଟିଏ ବନକ ଲାଗି ନୀତି ରହିଛି। ବନକ ଲାଗି ନୀତି ସାଧାରଣ ଦର୍ଶନ ଭକ୍ତ ପ୍ରାୟ 4 ଘଣ୍ଟା 5 ଘଣ୍ଟା ଧରି କରିପାରନ୍ତି ନାହିଁ। କାରଣ ମହାପ୍ରଭୁଙ୍କର ଏ ନୀତି ସମ୍ପୂର୍ଣ୍ଣ ଦ୍ୱାର ବନ୍ଦ କରାଯାଇ ନିର୍ଦ୍ଦିଷ୍ଟ ସେବକ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କର ମୁଖ ଚିତ୍ରିତ କରିଥାନ୍ତି, ଯାହାଙ୍କୁ ଆମେ ବନକ ଲାଗି କହୁ, ଯାହା ବନଜାତୀୟ ଦ୍ରବ୍ୟ ଦ୍ୱାରା ଦ୍ରବ୍ୟମାନ ପ୍ରସ୍ତୁତ ହୋଇଥାଏ। ବନକ ଲାଗି ନୀତି ପାଇଁ ଯାହା ଦ୍ରବ୍ୟ ଆବଶ୍ୟକତା ହୁଏ, ବନଜାତ ଦ୍ରବ୍ୟ ପାରମ୍ପରିକ ଧଳା ରଙ୍ଗ, କଳା ରଙ୍ଗ, ଲାଲି ରଙ୍ଗ, ହଳଦିଆ ରଙ୍ଗ ସେ ତାଙ୍କର ପ୍ରସ୍ତୁତ କରି ବନକ ପେଡ଼ିରେ ସ୍ୱତନ୍ତ୍ର ଭାବରେ ତୁଳି ରହି ମହାପ୍ରଭୁଙ୍କର ବନକ ଲାଗି ନୀତି କରିବା ପାଇଁ ଶ୍ରୀମନ୍ଦିରକୁ ଗର୍ଭଗୃହକୁ ପ୍ରବେଶ କରନ୍ତି ବେହରଣ ଦ୍ୱାର ଦେଇ। ଦତ୍ତ ମହାପାତ୍ର ସେବକ ତାଙ୍କର ମହାପ୍ରଭୁଙ୍କର। ସେ ଦୈତାପତି ସେବକଙ୍କୁ ଆମେ ଦେଖୁଛେ, ସେ ଦତ୍ତ ମହାପାତ୍ର ସେବକ, ଶୂଦ୍ର ସେବକ। ତେଣୁ ଦତ୍ତ ମହାପାତ୍ର ସେବକଙ୍କର ଆଉ ଗୋଟିଏ ରହିଥାଏ ଅଧର ପୋଛା। ଏଭଳି ପ୍ରଭୁଙ୍କର ସେବକମାନେ ତାଙ୍କର ସେବା ପ୍ରଦାନ କରନ୍ତି। ଯେ ଆଜି ଖଳି ପ୍ରସାଦ କ'ଣ ଯେଉଁ ବିଷୟ ରହିଛି, ଖଳି ପ୍ରସାଦ ହେଉଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପ୍ରଲେପ ଦିଆଯାଉଥିବା ଗୋଟେ ଔଷଧୀୟ ଯୁକ୍ତ ବା ଆବରଣ, ଯେଉଁ ଶରୀରରେ ଗୋଟେ ଆବରଣ ଦିଆଯାଏ। କାରଣ ମହାପ୍ରଭୁଙ୍କର ସପ୍ତାଭରଣ ଆମେ କହୁଛେ, ଆବରଣ। ସେ ଆବରଣ ଭିତରୁ ଖଳି ମଧ୍ୟ ଗୋଟିଏ ଆବରଣ ହେଇଥାଏ। ଶରୀର ମଧ୍ୟରେ ଖଳି ଲାଗି କରାଯାଏ, ଖଳି ପ୍ରସ୍ତୁତି କରାଯାଏ, ଖଳି ବିଜେ ହୋଇଥାନ୍ତି। ଏସବୁ ନୀତି ଶ୍ରୀମନ୍ଦିରରେ। ତେଣୁ ଆଜି ତ୍ରୟୋଦଶୀ କହୁଛେ, ଏକାଦଶୀ ପରେ ଦ୍ୱାଦଶୀ, ଦ୍ୱାଦଶୀ ପରେ ତ୍ରୟୋଦଶୀ। ଯେଉଁ ତ୍ରୟୋଦଶୀର କଥାକୁ ଯେତେବେଳେ ଆମେ ଦେଖିବା, ଖଳି ପ୍ରସାଦ ବିଜେ, ସେ ଖଳି ପ୍ରସାଦ ବା ଖଳି ପ୍ରସାଦ କରିବେ କିଏ ନା ସୁଦସ୍ୱାର ସେବକ ଖଳି ପ୍ରସାଦ କରିବେ, ତାଙ୍କ ବାସଗୃହରେ କରିବେ। ମନ୍ଦିର ଭିତରେ ମଧ୍ୟ ନିର୍ଦ୍ଦିଷ୍ଟ କୂପ ଯେଉଁ ଅଛି, ବିମଳାଙ୍କ କୂଅରୁ ଜଳ ଆସି ନିଶାର୍ଦ୍ଧରେ ଖଳି ପ୍ରସାଦ ପ୍ରସ୍ତୁତ ହୋଇଥାଏ, ଯାହା ସେଇ ସୁଦସ୍ୱାର ସେବକ ପ୍ରକାଶ କରନ୍ତି ଯେ ନିଶାର୍ଦ୍ଧରେ ହେବ ଏବଂ ବିମଳାଙ୍କ କୂଅ ଜଳ ଦ୍ୱାରା ହିଁ ସମ୍ପନ୍ନ କରାଯିବ। ଜଣେ ବୟୋଜ୍ୟେଷ୍ଠା ବୃଦ୍ଧା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦ୍ୱାରସ୍ଥ ହେଇ ଯେ ପର୍ଯ୍ୟନ୍ତ ପ୍ରଭୁ ମୋତେ ଚଲାଉଥିବେ, ସେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ଦ୍ୱାରକୁ ଆସୁଥିବେ, ମନରେ ଏ ସଂକଳ୍ପ ନେଇ ନଇଁ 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 ଜଣେ ମା ତାଙ୍କର ପ୍ରଭୁଙ୍କ ଦ୍ୱାର ଦେଶରେ ପ୍ରଥମେ ପ୍ରଣାମ ପୂର୍ବରୁ ପ୍ରଣାମୀଟିଏ ଦେବାକୁ ଭୁଲି ନାହାନ୍ତି ମା। ଦାନ ବାକ୍ସରେ ଯତ୍କିଚିତ ସକ୍ଷମ ଅନୁଯାୟୀ, ଯତ୍କିଚିତ ସମ୍ଭବ ତାଙ୍କ ପାଇଁ ପ୍ରଣାମୀ ଦେଇ ପ୍ରଭୁଙ୍କର ଦ୍ୱାର ଦେଶରେ ପହଞ୍ଚିଗଲା ପରେ ସେ ପ୍ରଥମ ପାହାଚ ନନ୍ଦାବର୍ତ୍ତ ପାବଚକୁ ମା ଜଣକ ପ୍ରଣାମ କରୁଛନ୍ତି। କାଳେ ପଟିଦିଅଙ୍କର ଦର୍ଶନ ଟିକେ ମିଳିଯିବ, କବାଟ ଫାଙ୍କରେ ମା ଟିକେ ଚାହୁଁଛନ୍ତି। ସେଇ କବାଟ ପାଖରେ ହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦଣ୍ଡବତଟିଏ କରୁଛନ୍ତି। କେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରାଯାଏ, କେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସାଷ୍ଟାଙ୍ଗ ପ୍ରଣାମ କରେ। ମା ଜଣକ ଚିନ୍ତା କରିଥିଲେ, ପ୍ରଭୁ ଟିକେ ପଟିଦିଅଙ୍କର ଦର୍ଶନ ମିଳିବନି? କେହି ଜଣେ ବି କବାଟ ଖୋଲିଦେବା ପାଇଁ ସକ୍ଷମ ହୁଅନ୍ତି ଯଦି ମନରେ ଭକ୍ତି ଥାଏ, ବିଶ୍ୱାସ ଥାଏ, କେଉଁ ବାଟରେ ଆପଣ ଦର୍ଶନ କରିଦେବେ। ମା ଜଣକ ମୁଣ୍ଡିଆ ମାରୁଥିଲେ, ଦଣ୍ଡବତ ହେଉଥିଲେ, ବସିଥିଲେ। ଭିତରୁ ଜଣେ କାର୍ଯ୍ୟରତ ଆରକ୍ଷୀ ବାହିନୀ ଯେତେବେଳେ କ୍ଷୁଦ୍ର ଦ୍ୱାର ଖୋଲିକି ଆସିଛନ୍ତି, ମା ତାଙ୍କର ପତିତ ପାବନଙ୍କର ପଟିଦିଅ ନାରାୟଣଙ୍କୁ ଦର୍ଶନ କରି ପୁଣି ପ୍ରଣାମଟିଏ କରି ନଇଁ ନଇଁ ଆସିଲେ। ହାତରେ ପୁଣି ଜରିରେ କିଛି ଫୁଲ ମଧ୍ୟ ରହିଛି। ପରିଣତ ବୟସ ହେଲେ ମଧ୍ୟ ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆଗ୍ରହ, ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଶ୍ରଦ୍ଧା, ଆଜି ଶ୍ରଦ୍ଧା ଏବଂ ଭକ୍ତି ଦ୍ୱାରା ମା ଜଣକ ଶକ୍ତି ପ୍ରାପ୍ତ ହେଇଛନ୍ତି। ଏଠି ଯିଏ ଆସନ୍ତୁ ନା କାହିଁକି, ଦର୍ଶନାର୍ଥୀ ଆସନ୍ତୁ, କର୍ମରତ ଯିଏ ରହିଥାନ୍ତି ସେମାନେ ଆସନ୍ତୁ, ଆଗ ସିଂହଦ୍ୱାରରୁ ସେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। ଭକ୍ତ ଆସିଲେ ଏଇ ଦ୍ୱାରେ ସମର୍ପିତ, ସନ୍ଥ ଆସିଲେ ଏଇ ଦ୍ୱାରେ ସମର୍ପିତ, ଯେ କେହି ଆସୁ ଏଇ ଦ୍ୱାରେ ହିଁ ସମର୍ପିତ ହେଇ ପ୍ରବେଶ କରନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ତେଣୁ ଇଏ ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଇଏ ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର, ଯେଉଁ ଦ୍ୱାରକୁ ଆମେ କହୁଛେ ଧର୍ମର ଦ୍ୱାର ନାଇଁ। ତେଣୁ ଧର୍ମ ଦ୍ୱାରକୁ ଆମେ କହୁଛେ ପ୍ରଭୁଙ୍କର ସିଂହଦ୍ୱାର ବୋଲି। ପ୍ରଭୁଙ୍କର ସିଂହଦ୍ୱାରକୁ ଦର୍ଶନ କରି, ପ୍ରଭୁଙ୍କର ସିଂହଦ୍ୱାରକୁ ପ୍ରଣାମ କରି, ପ୍ରଭୁଙ୍କର ସିଂହଦ୍ୱାରକୁ ଭରସା କରି କେତେ ଯେ ଭକ୍ତ ପହଞ୍ଚି ଯାଆନ୍ତି ପ୍ରଭୁଙ୍କର ଏଇ ସ୍ଥାନରେ। ତେଣୁ ପ୍ରଭୁ ଆପଣଙ୍କୁ ପ୍ରାତଃ ସମୟର ଚିନ୍ତନରେ ବା ଇଏ ପ୍ରାତଃ ସମୟରେ ଆପଣ ମୋ ଭାବନା ଭିତରେ ଆସନ୍ତୁ। ଏ ଚିନ୍ତା କରି ମଧ୍ୟ କେହି କେହି ସ୍ନାନାଦି କର୍ମ ସାରି ଠାକୁରଙ୍କ ଘରେ ପୂଜା କରି ଧ୍ୟାନସ୍ଥ ହେଇ ପରମେଶ୍ୱର ପ୍ରଭୁଙ୍କୁ ମଧ୍ୟ ଚିନ୍ତା କରିଥାନ୍ତି। ତେଣୁ ଇଏ ହେଉଛନ୍ତି ସେଇ ଦେବତା ଯିଏ ସର୍ବମୟ ଦେବତାଙ୍କର ଭିତରେ ଅଛନ୍ତି ଏବଂ ସର୍ବମୟ ଦେବତାଙ୍କୁ ନିଜ ଭିତରେ ରଖିଛନ୍ତି। ସିଏ ହେଉଛନ୍ତି ସେଇ ପରମେଶ୍ୱର, ଈଶ୍ୱର, ସର୍ବେଶ୍ୱର, ଜନେଶ୍ୱର, ଧନେଶ୍ୱର ପ୍ରଭୁ ଜଗନ୍ନାଥ ନାଇଁ। ତେଣୁ ଆପଣ ଅଖିଳ ଦେବତାମାନଙ୍କର ଆରାଧ୍ୟ ଦେବ, ଅଧିଦେବ, ଆପଣ ଦିବ୍ୟ ରୂପୀ ଅଥଚ ଦିବ୍ୟ ଅଦିବ୍ୟ ସ୍ୱରୂପ। ଆପଣ ଜରା ମୃତ୍ୟୁବିହୀନ, ଏଣୁ ମୃତ୍ୟୁରୂପୀ ମନୀଷୀଗଣ ଆପଣଙ୍କୁ ଜଳଦିଗ୍ନି ସ୍ୱରୂପ ତେଜମୟ ମୃତ୍ୟୁର ମୃତ୍ୟୁ ସ୍ୱରୂପ ବୋଲି କୀର୍ତ୍ତନ କରିଥାନ୍ତି। ହେ ଦେବ, ଆପଣ ସହଜ ଆନନ୍ଦମୟ ଶରଣାଗତ ଭକ୍ତମାନଙ୍କର ମୃତ୍ୟୁ ବିନାଶକ, ଭକ୍ତମାନଙ୍କର ପରମ ପ୍ରିୟ, ନିଖିଳ ଜଗତର ପିତାମାତା। ଏଣୁ ଆପଣଙ୍କୁ ପୁନଃ ପୁନଃ ପ୍ରଣିପାତ କରୁଛି କହି ଭକ୍ତମାନେ ପ୍ରଭୁଙ୍କର ଶରଣାପନ୍ନ ଯାଆନ୍ତି, ପ୍ରଭୁଙ୍କର ଶରଣାପନ୍ନ ଯାଆନ୍ତି। ପ୍ରଥମ କର୍ତ୍ତବ୍ୟ ଆମେ ଶରଣାଗତ। କାହିଁକି? ଶୁଦ୍ଧ ସ୍ୱଭାବ ନିତ୍ୟ ଏବଂ ପ୍ରକୃତିରୁ ପର ଅଟନ୍ତି। ଆପଣ ଅବ୍ୟକ୍ତ, ଶାଶ୍ୱତ, ଅନନ୍ତ, ସର୍ବବ୍ୟାପୀ ମହେଶ୍ୱର, ଆକାଶ ଶାନ୍ତ ତଥା ଅଜ, ବ୍ୟାପକ, ଅବ୍ୟୟ। ଏଣୁ ନିରଞ୍ଜନ ନିର୍ଗୁଣ ଆପଣଙ୍କର କିଏ ସ୍ତୁତି କରିପାରିବ? କିଏ ଆପଣଙ୍କର ସ୍ତୁତି କରିପାରିବ? ଦେବତାମାନଙ୍କର ସ୍ୱାମୀ ହେଉଛନ୍ତି ଆପଣ। ତେଣୁ ଯେଉଁ ସଚିଦାନନ୍ଦ ଘନ ଅଦିତ୍ୟ ମୃତ୍ୟୁ ବର୍ଷଣ କରିବାରେ ଅତି କୁଶଳ, ସର୍ବବିଷ୍ଟ ମନୋହର ସଦଗୁଣର ଆଧାର, ଯିଏ ମହିଷ୍ଠ ତଥା ଅତୁଳ, ଯେଉଁ ଅମ ଅର୍ଥାତ୍ ଅମୟ ଶ୍ରେଷ୍ଠାଦର୍ଶ ସୁନୀତି ବୈଭବର ବିବାହ ବିସ୍ତାର କରନ୍ତି, ସେଇ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିତ୍ୟ ନମସ୍କାର କରିବା କଥା। ଯାହାଙ୍କର ଦ୍ୟୁତିରେ ଚରାଚର ମଧୁମୟ ବିଚିତ୍ର ଜଗତ ଶୋଭା ପାଉଛି, ଯେଉଁ ଶକ୍ତିମାନ ମାୟାଧର ସମସ୍ତଙ୍କ ହୃଦୟରେ ବାସ କରି ଜୟଯୁକ୍ତ ଅଟନ୍ତି, ଯେଉଁ ମହାନ ଶ୍ରେଷ୍ଠ ଗୁରୁ ସଦା ଜ୍ଞାନାନନ୍ଦ ସୁପ୍ରଦାନ କରନ୍ତି, ସେଇ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିତ୍ୟ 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 ନମସ୍କାର କରି ଶରଣାଗତ ଯିବା ଦରକାର। ହିଂସା, ଦ୍ୱେଷ, ଘୃଣା ଆଦି ବର୍ଜିତ ମନା ଦାନ୍ତସ୍ଥିତ ଧ୍ରିମୁନି ଯେଉଁ ବିଭୁଙ୍କୁ ଧ୍ୟାନ କରି ଦ୍ୱନ୍ଦ୍ୱ ବିମୁକ୍ତ ହୋଇ ଅତୁଳନୀୟ ପରମାତ୍ମା ସ୍ୱଚ୍ଛ ଲାଭ କରନ୍ତି, ଯେଉଁ ପରମାତ୍ମା ଅନନ୍ତ ଅକ୍ଷର ସର୍ବ ବିଷୟାତୀତ ଅଟନ୍ତି, ଯିଏ ଅସମ ଅଟନ୍ତି ଅର୍ଥାତ୍ ଯାହାଙ୍କର ସମ କେହି ନାହିଁ, ସେଇ ପୁରୁଷୋତ୍ତମ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିର ଶୋଭା ଆପଣ ଦେଖୁଛନ୍ତି, ଯାହାଙ୍କର ଅନ୍ତରରେ ପରିଦୃଶ୍ୟମାନ ଅଖିଳ ବିଶ୍ୱ ସମୁଦ୍ଭାସିତ। ଯେଉଁ ଚିନ୍ମୟ ସଦାନନ୍ଦ ପରମାତ୍ମା ପ୍ରଭୁ ଏକ ଅଦ୍ୱୟ ଅଟନ୍ତି, ଯେଉଁ ଅଜ ଭକ୍ତ ଜ୍ଞାନୀଜନମାନଙ୍କ ପରମାରାମ ରାମା ରମଣୀୟ ସମ, ଅର୍ଥାତ୍ ଶ୍ରୀମାନ ଅଟନ୍ତି, ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିତ୍ୟ ଧ୍ୟାନ କରି ପ୍ରଣାମ କରିବା କଥା ନାଇଁ? ତେଣୁ ନାରାୟଣକୁ ସ୍ମରଣ କରି ଓମ୍ ନାରାୟଣ ଏଇ ଅଷ୍ଟାକ୍ଷର ମନ୍ତ୍ରକୁ ନ୍ୟାସ କରିବ। ଆମେ କହୁଛେ, ମୁନିମାନଙ୍କର ସମୁଦ୍ର ସ୍ନାନ ବିଧି ପ୍ରଶ୍ନ ଶୁଣି ବ୍ରହ୍ମା ପୁରୁଷୋତ୍ତମ କ୍ଷେତ୍ରରେ ସମୁଦ୍ର ସ୍ନାନ ବିଧି ମଧ୍ୟ କହିଛନ୍ତି। ତୀର୍ଥରାଜ ମହୋଦଧି ଯେଉଁ କ୍ଷେତ୍ର, କାରଣ ଯେଉଁ ସ୍ନାନ ନାରାୟଣଙ୍କର ଉପାସନା କଥା ଯଦି କହିବେ, ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଯଦି ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ହୁଏ, ସେଇଦିନ ତୀର୍ଥରାଜ ଗମନ ବିଧେୟ। ସେଠାରେ ବଟବୃକ୍ଷକୁ ପ୍ରଦକ୍ଷିଣ କରିକି ଦକ୍ଷିଣ ଦିଗକୁ 1200 ହାତ ପର୍ଯ୍ୟନ୍ତ ଯାଇ ସ୍ୱର୍ଗଦ୍ୱାରରେ ପହଞ୍ଚିବ। ସେଠାରେ ଉଗ୍ରସେନକୁ ଦର୍ଶନ କରି ସାଗର ତୀରକୁ ଯାଇ ଆଚମନ କରିବ। ନାରାୟଣକୁ ସ୍ମରଣ କରି ଓମ୍ ନମ ନାରାୟଣ ଅଷ୍ଟାକ୍ଷର ମନ୍ତ୍ରକୁ ନ୍ୟାସ କରିବ। ବିଧିବଦ୍ଧ ଭାବରେ କବଚର ସମସ୍ତ ମନ୍ତ୍ର ଉଚ୍ଚାରଣ ପରେ ସ୍ନାନ କରିବ। ତେଣୁ ଦର୍ଶନ କେମିତି କରିବ, ସ୍ନାନ କେମିତି କରିବ, କ୍ଷେତ୍ର ପରିକ୍ରମା କେମିତି କରିବ, ଏସବୁ ବର୍ଣ୍ଣିତ ଅଛି, ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି, ଯାହାକୁ କୁହାଯାଏ ବିଧାନ, ଯାହାକୁ କୁହାଯାଏ ନିୟମ, ନୀତି ନିୟମ ବୋଲି କୁହାଯାଏ। ସେ ନୀତି ନିୟମ ବିଧାନକୁ ନେଇ ଆମେ ପରମେଶ୍ୱରଙ୍କର ଉପାସନା କରିଥାଉ, ଶରଣାପନ୍ନ ଯାଇଥାଉ, ଅଭୟ ଚରଣାରବିନ୍ଦ ତଳେ ସମର୍ପିତ ହେଉ। ହେ ପ୍ରଭୁ, ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ସାନ୍ନିଧ୍ୟ ଲାଭ କରି ବ୍ରହ୍ମା, ଇନ୍ଦ୍ର, ରୁଦ୍ରଙ୍କ ତୁଲ୍ୟ ଅସୀମ ସମ୍ପଦର ଅଧିକାରୀ ହୋଇଛି, ପରନ୍ତୁ ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭଜନ ନ କରି ବିବିଧ ପ୍ରକାର ଯନ୍ତ୍ରଣା ଭୋଗ କରୁଛି। ହେ ଦୟା ସାଗର, ଏ ଦୁଃଖ ସମୟରେ ମୋତେ ରକ୍ଷା କରନ୍ତୁ। ଆପଣଙ୍କ ପାଦପଦ୍ମ ମହିମା ଅପାର, ମୁକ୍ତିଲାଭ ନିମିତ୍ତ ଏକମାତ୍ର ନିଦାନ। ବ୍ରହ୍ମାଦି ଦେବଗଣ ସେଇ କାରଣରୁ ପରିଚର୍ଯା କରିଥାନ୍ତି। ହେ କୃପାନିଧି, ହେ କୃପା ସାଗର, ହେ ଦୟାର ସାଗର, ହେ ଦୀନବନ୍ଧୁ, ମୁଁ ଭଜନ ପୂଜନହୀନ ଅଧମ, ମୋତେ କୃପା କରି ରକ୍ଷା କରନ୍ତୁ। ଯାହାଙ୍କର ଶ୍ରୀଅଙ୍ଗରୁ ସମତ୍ପନ୍ନା ଏ ବ୍ରହ୍ମାଣ୍ଡ, ତଦପେକ୍ଷା କୋଟି ଗୁଣ ବିସ୍ତୃତ ହୋଇ ପ୍ରତିଭାତ ହେଉଅଛି। এই ସଂସାର ଲୀଳାର ସୃଷ୍ଟି ସ୍ଥିତି ଲୟ ଯାହାଙ୍କଠାରେ ହେଉଛି, ହେ ଦେବ, ଆପଣ ସେଇ ସର୍ବବ୍ୟାପୀ ବିଷ୍ଣୁ ଦୟାକରି ମାଦୃଶ ଅଧମକୁ ରକ୍ଷା କରନ୍ତୁ। ଏସବୁ ପ୍ରଭୁଙ୍କ ନିକଟରେ ଭକ୍ତ ତାଙ୍କର ନିବେଦନ ପ୍ରାର୍ଥନା କରିଥାଏ। ଯେପରି ସୁବର୍ଣ୍ଣ ବଳୟାହାର ପ୍ରଭୃତି ରୂପଭେଦରେ ଭିନ୍ନ ଭିନ୍ନ ଆକାର ପ୍ରାପ୍ତ ହୋଇଥାଏ, ଏକମାତ୍ର ସୂର୍ଯ୍ୟ ଯେପରି ଜଳରେ ପ୍ରତିବିମ୍ବିତ ହୋଇ ବିଭିନ୍ନ ରୂପରେ ପ୍ରତୀୟମାନ ହୋଇଥାନ୍ତି, ସେହିପରି ଆପଣ ନିର୍ଗୁଣ ଅଦ୍ୱୟ ବ୍ରହ୍ମରୂପୀ ହୋଇ ମଧ୍ୟ ବିଭିନ୍ନ ଆକାର ଧାରଣ କରିଅଛନ୍ତି। ହେ ଅନନ୍ତ ଶକ୍ତିଶାଳୀ, ଆପଣଙ୍କର କୌଣସି ପ୍ରକାର ବାସନା ବା ସଂକଳ୍ପ ନଥିଲେ ମଧ୍ୟ ଦୀନଜନମାନଙ୍କୁ ଦୟା କରିବା ପାଇଁ ଯୁଗେ ଯୁଗେ ଶରୀର ଧାରଣ କରିଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଲୀଳା। ହେ ଜଗଦୀଶ, ହୁଏତ ମୁଁ ପୂର୍ବରେ ଆତ୍ମଜ୍ଞାନ ଦ୍ୱାରା ଆପଣଙ୍କ ପାଦପଦ୍ମ ସେବା କରିନାହିଁ, ସେହି କାରଣରୁ ମୋର ଏ ଦାରୁଣ ଦୁର୍ବିପାକ ହୋଇଛି। ହେ କୃପାନିଧି, ଦୟାକରି ଅଧମକୁ ପରିତ୍ରାଣ କରନ୍ତୁ। ନିଜର ଦୋଷ ତ୍ରୁଟିକୁ ସ୍ୱୀକାର କରେ ଭକ୍ତ ପ୍ରଭୁଙ୍କ ପାଖରେ ଆସି। ହେ ମହାତ୍ମନ, ଆପଣଙ୍କର ତ୍ରିଗୁଣମୟ ଶରୀର ନିଖିଳ ଜଗତର ସୃଷ୍ଟି ସ୍ଥିତି ଲୟକାରୀ ମହାଦାଦି ଚତୁର୍ବିଂଶ ସତ୍ୱତ୍ୱର ହେତୁ ଆପଣ ପ୍ରକୃତିରୁ ଅତୀତ, ସର୍ବକାରଣର। ପରମାତ୍ମା, ଆପଣଙ୍କୁ ମୁଁ କୋଟି ପ୍ରଣାମ କରୁଛି। ତେଣୁ ଆପଣଙ୍କ ଠାରେ ଯେଉଁ ସର୍ବବ୍ୟାପୀ ଅନନ୍ତ ଅପ୍ରମେୟ ବର୍ତ୍ତମାନ ବ୍ରହ୍ମରୂପ ବିଦ୍ୟମାନ, ଜଗତ ପ୍ରପଞ୍ଚର ହେତୁଭୂତ ବିଶ୍ୱରୂପୀ ଆପଣଙ୍କର ସେଇ ଆଧ୍ୟାତ୍ମ ରୂପକୁ ଆଶ୍ରୟ କରୁଅଛି। ହେ ଲକ୍ଷ୍ମୀପତେ, ମୁଁ ବାତ୍ୟା ବୃଷ୍ଟି ଦ୍ୱାରା ନିତାନ୍ତ ବ୍ୟଥିତ ହୋଇଅଛି। ଏଇ ଭୀଷଣ ଏକାର୍ଣ୍ଣବରେ ବିନ୍ଦୁ ମାତ୍ର ହେଲେ ସ୍ଥାନ ପାଉନାହିଁ। ହେ ବିଷ୍ଣୁ, ହେ ଜଗନ୍ନାଥ, ମୁଁ ସଂସାରରେ ମଗ୍ନ, ମୋତେ ରକ୍ଷା କରନ୍ତୁ। ହେ ଗୋବିନ୍ଦ, କୃପାପାଙ୍ଗ ଦ୍ୱାରା ମୋତେ ଏ ସଂସାର ସିନ୍ଧୁରୁ ଉଦ୍ଧାର କରନ୍ତୁ। ତେଣୁ ଭଗବାନ ଯେତେବେଳେ ମୁନି ଋଷିମାନେ ଆସନ୍ତି, ମହାପ୍ରଭୁଙ୍କୁ ସ୍ତବ ଶ୍ରବଣ କରିଥାନ୍ତି। ବ୍ରହ୍ମର୍ଷି ମାର୍କଣ୍ଡେୟଙ୍କର ସ୍ତବ ଶ୍ରବଣ କରି ସାକ୍ଷାତ ନାରାୟଣ ବିଭୁ କରୁଣା କଟାକ୍ଷପାତ କରି ତାହାଙ୍କୁ ଏଇ କଥା କହିବାକୁ ଲାଗିଲେ। ତେଣୁ ସ୍ୱୟଂ ଭଗବାନ କହିଲେ, ହେ ମାର୍କଣ୍ଡେୟ, ତୁମେ ପୂର୍ବ କାଳରେ ମୋତେ ଜାଣି ନପାରି ଯେଉଁ ଦୁଷ୍କର ସ୍ତବ କରି ଦୁଃଖିତ ହେଉଥିଲ, ସେହି କାରଣରୁ ଦୀର୍ଘାୟୁ ଲାଭ କରିଛ। ଏଇ କଳ୍ପବଟର ଊର୍ଦ୍ଧ୍ୱ ଦେଶରେ ପତ୍ରପଟୁକ ମଧ୍ୟରେ ସମସ୍ତଙ୍କର କାଳ ଆତ୍ମା ବାଳକ ସଦୃଶ ଯିଏ ଶୟନ କରିଛନ୍ତି, ତାଙ୍କୁ ଦର୍ଶନ କର। ଏହାଙ୍କର ବିସ୍ତୃତ ମୁଖମଣ୍ଡଳରେ ତୁମେ ଅବସ୍ଥାନ କରିପାରିବ। ହେ ମୁନି, ମୋର ଏଇ ଆଶ୍ଚର୍ଯ୍ୟଜନକ କ୍ଷେତ୍ର ସର୍ବଦା ନିତ୍ୟ। ଇଏ ଆଶ୍ଚର୍ଯ୍ୟଜନକ କ୍ଷେତ୍ର, ସପ୍ତ ଆଶ୍ଚର୍ଯ୍ୟ ଯେଉଁଠି ଅଛି, ସେ କ୍ଷେତ୍ର ହେଉଛି ପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ମୋର ଏଇ ଆଶ୍ଚର୍ଯ୍ୟଜନକ କ୍ଷେତ୍ର ସର୍ବଦା ନିତ୍ୟ, ଅନିତ୍ୟ ନୁହେଁ। ଏକଥା ଭଗବାନ ନିଜେ ମାର୍କଣ୍ଡ ମୁନିକୁ କହୁଛନ୍ତି କ୍ଷେତ୍ର ସମ୍ପର୍କରେ। ଏ କ୍ଷେତ୍ର ସୃଷ୍ଟି, ପ୍ରଳୟ ଏବଂ ସଂସ୍କୃତି ନାହିଁ, ନିରନ୍ତର ଏକରୂପୀ ପୁରୁଷୋତ୍ତମ ଭାବେ ମୋତେ ମୁକ୍ତିଦାତା ଜାଣିବ। ଯେଉଁ ବ୍ୟକ୍ତି ଏଠାରେ ପ୍ରବିଷ୍ଟ ହୁଏ, ସେହି ବ୍ୟକ୍ତି ଚିଦାନନ୍ଦ ସ୍ୱରୂପ ହୋଇଥାଏ, ପୁନଃ ମାତୃଗର୍ଭରେ ପ୍ରବେଶ କରେ ନାହିଁ। ଅର୍ଥାତ୍ ଜନ୍ମ ମୃତ୍ୟୁ ତାର ଯେଉଁ କୁହାଯାଏ ଉର୍ଦ୍ଧ୍ୱରେ ରହେ, ମାତୃଗର୍ଭରେ ପ୍ରବେଶ କରେ ନାହିଁ। ସେ ଚିଦାନନ୍ଦ ସ୍ୱରୂପ ହୋଇ ରହିଥାଏ। ଯେଉଁ ବ୍ୟକ୍ତି ଏଇ ସ୍ଥାନରେ ବା ଏଇ କ୍ଷେତ୍ରରେ ପ୍ରବିଷ୍ଟ ହୁଏ। ମାର୍କଣ୍ଡେୟ ମୁନି ପ୍ରଭୁଙ୍କର ଏଇ ଆଜ୍ଞା ପାଇ ଅନ୍ୟ କ୍ଷେତ୍ରକୁ ନ ଯାଇ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରିବେ ବୋଲି ସ୍ଥିର କରିଥିଲେ, ଯେଉଁଥିପାଇଁ ଅଛନ୍ତି ମାର୍କଣ୍ଡେୟଙ୍କ ଆଶ୍ରମ। ପଞ୍ଚ ଶମ୍ଭୁ ପଞ୍ଚ ମହାଦେବଙ୍କ ଭିତରେ ଯିଏ ରହିଛନ୍ତି, ପଞ୍ଚତୀର୍ଥ ଭିତରେ ଯାହାଙ୍କର ସରୋବର ରହିଛି, ସେଇ ମାର୍କଣ୍ଡେୟ ମୁନି ମାର୍କଣ୍ଡେଶ୍ୱର ସାହି ଶ୍ରୀକ୍ଷେତ୍ରରେ ଅବସ୍ଥିତି ରହିଛି। ସେ ମାର୍କଣ୍ଡେୟ ମୁନିଙ୍କ ନାମାନୁସାରେ ମାର୍କଣ୍ଡେଶ୍ୱର ସାହି। ତେଣୁ ଶ୍ରୀମନ୍ଦିରର ଉତ୍ତର ଦିଗକୁ ସେ ଯେଉଁଠି ବାସ କରିଥିଲେ ମାର୍କଣ୍ଡେୟ, ତାହା ବର୍ତ୍ତମାନ ଆମେ କହୁଛେ ମାର୍କଣ୍ଡେୟ ମନ୍ଦିର। ଜଗନ୍ନାଥଙ୍କ ଚେତନାରେ ଏକ ମହାନ ପବିତ୍ର ତୀର୍ଥ ରୂପେ ପରିଚିତ ମାର୍କଣ୍ଡେୟ ପୁଷ୍କରଣୀ। ପଞ୍ଚତୀର୍ଥ ମଧ୍ୟରେ ମହାନ ତୀର୍ଥ, ଆଦ୍ୟ ତୀର୍ଥ ବୋଲି ଯାହା କୁହାଯାଏ ମାର୍କଣ୍ଡେୟ ପୁଷ୍କରଣୀ। ତେଣୁ ଇଏ କ୍ଷେତ୍ର କୁହାଯାଏ ଆଶ୍ଚର୍ଯ୍ୟଜନକ କ୍ଷେତ୍ର ବୋଲି ନିଜେ ଭଗବାନ ମଧ୍ୟ ମାର୍କଣ୍ଡେୟ ମୁନିକୁ କହୁଛନ୍ତି। ତେଣୁ ଏ କ୍ଷେତ୍ରରେ ଯିଏ ପହଞ୍ଚିଯାଏ ବା ଯେଉଁଠି ଥାଉ ନା କାହିଁକି, ଏ କ୍ଷେତ୍ରରେ ଯେଉଁ ବ୍ୟକ୍ତି ଏଠାରେ ପ୍ରବିଷ୍ଟ ହୁଏ, ସେ କ'ଣ ହୁଏ ନା ଚିଦାନନ୍ଦ ସ୍ୱରୂପ ହୋଇଥାଏ। ଏ କ୍ଷେତ୍ର ହେଉଛି ନିତ୍ୟ, ଏ କ୍ଷେତ୍ର ହେଉଛି ସତ୍ୟ। ତେଣୁ ଏ କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ। ଯେଉଁ ପୁରୁଷୋତ୍ତମ କ୍ଷେତ୍ରକୁ ଯିଏ ଆସିଛି, ଏ କ୍ଷେତ୍ରରୁ ଆଉ ଯାଇନାହିଁ। ଯେମିତି ମାର୍କଣ୍ଡ ମୁନିଙ୍କ କଥା କହୁଥିଲେ, ଭଗବାନଙ୍କ ଠାରୁ ଏ କଥା ଶୁଣିକି ମାର୍କଣ୍ଡ ମୁନି ପ୍ରଭୁଙ୍କର ଏ ଆଜ୍ଞା ପାଇ ଅନ୍ୟ କ୍ଷେତ୍ରକୁ ନ ଯାଇ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରିବେ ବୋଲି ସ୍ଥିର କରିଥିଲେ ଏବଂ ଭଗବାନଙ୍କୁ ଜଣେଇଲେ, ପ୍ରଭୁ, ଏ କ୍ଷେତ୍ର ଛାଡ଼ିକି ମୁଁ ଯିବିନି। ଏମିତି ଅନେକ ଏ କ୍ଷେତ୍ର ଛାଡ଼ିକି ମୁନି ଋଷିମାନେ ଯାଇନାହାନ୍ତି। ମାର୍କଣ୍ଡ ଯେମିତି ଅଛନ୍ତି, ପଣ୍ଡୁ ଋଷି ମଧ୍ୟ, ମୁନି ମଧ୍ୟ ଅଛନ୍ତି, ଅଙ୍ଗିରା ଋଷି ମଧ୍ୟ ଅଛନ୍ତି। ତେଣୁ ଚାରି ଆଶ୍ରମ ପରମ୍ପରା ଶ୍ରୀକ୍ଷେତ୍ରରେ ଅଛି: ମାର୍କଣ୍ଡେୟ ଆଶ୍ରମ, ଅଙ୍ଗିରା ଆଶ୍ରମ, ପଣ୍ଡୁ ଆଶ୍ରମ, ଭୃଗୁ ଆଶ୍ରମ। ଭୃଗୁ ଋଷି ମଧ୍ୟ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ରହିବା ପାଇଁକି ନିବେଦନ କରିଥିଲେ, ସେ ବି ମଧ୍ୟ ରହିଛନ୍ତି। ଯୋଉଠି ମୁନି ଋଷି ରହିଲେ, ସେଠି ଆଶ୍ରମ ଗଢ଼ି ଉଠିଲା। ତେଣୁ ଏ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସଂସ୍କୃତିରେ ଆଶ୍ରମ ପରମ୍ପରା ମଧ୍ୟ ଉଜ୍ଜୀବିତ ରହିଛନ୍ତି, ଆଶ୍ରମ ମଧ୍ୟ ରହିଛନ୍ତି, ଯେଉଁ ଆଶ୍ରମକୁ ପ୍ରଭୁ ଯାତ୍ରା କରନ୍ତି। ତେଣୁ ସ୍ୱତନ୍ତ୍ର ଇଏ କ୍ଷେତ୍ର, ଯେଉଁ କ୍ଷେତ୍ରର ସପ୍ତ ଆଶ୍ଚର୍ଯ୍ୟ ଯେଉଁ କ୍ଷେତ୍ରରେ ରହିଛି। ତେଣୁ ହେ ଜଗଦାହାର, ଆପଣ ସମସ୍ତ କାମନାର ପରିପୂରଣକାରୀ। ହେ ପ୍ରଭୁ ଜଗନ୍ନାଥ, ଆପଣ ସମସ୍ତ କାମନାର ପରିପୂରଣକାରୀ, ମୋତେ ରକ୍ଷା କରନ୍ତୁ। ନୀଳମେଘକାନ୍ତ ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ନମସ୍କାର। ଦେବ ପୂଜିତ ଜଗନ୍ନାଥ, ଭବସାଗରୁ ମୋତେ ଉଦ୍ଧାର କରନ୍ତୁ। ଦୈତ୍ୟନାଶନ ନରସିଂହ ମହାଶକ୍ତିଶାଳୀ, ମୋର ରକ୍ଷା କରନ୍ତୁ। ଆପଣ ଯେପରି ମହାବରାହ ରୂପ ଧାରଣ କରି ପୃଥିବୀ ଉଦ୍ଧାର କରିଥିଲେ, ସେହିପରି ମୋତେ ଦୁଃଖ ସାଗରୁ ପରିତ୍ରାଣ କରନ୍ତୁ ହେ ମହାପ୍ରଭୁ। ଭକ୍ତଟିଏ ପ୍ରଭୁଙ୍କୁ କହେ, ପ୍ରଭୁ, ଆପଣଙ୍କର ଲୀଳା ବଡ଼ ବିଚିତ୍ର, ଆପଣ ଉଦ୍ଧାର କରନ୍ତି ସମସ୍ତଙ୍କୁ। ତେଣୁ ମୋତେ ଇଏ ଭବସାଗରୁ ଉଦ୍ଧାର କରନ୍ତୁ, ପରିତ୍ରାଣ କରନ୍ତୁ, ଦୁଃଖ ସାଗରରୁ ମୋତେ ପରିତ୍ରାଣ କରନ୍ତୁ ବୋଲି ଭକ୍ତଟିଏ ମଧ୍ୟ କରିଥାଏ। ପରିଦୃଶ୍ୟ ହେଉଥିବା ବଳଦେବ ପ୍ରଭୃତି ଆପଣଙ୍କ ଠାରୁ ପୃଥକ ନୁହନ୍ତି। ଆପଣଙ୍କ ସତ୍ତା ଗରୁଡ଼ ପ୍ରଭୃତି ଆପଣଙ୍କର ଅଙ୍ଗ ସଦୃଶ। ହେ ଅଚ୍ୟୁତ, ଦିଗପାଳ ପ୍ରଭୃତି ଆପଣଙ୍କର ଅବୟବ। ଆୟତ ଲୋଚନ ଚକାଆଖି ଜଗନ୍ନାଥ, ବିଦ୍ୱାନ ମାନେ ଯେତେ ଆପଣଙ୍କର ଭେଦ କରିଥିଲେ, ସେ ସମସ୍ତଙ୍କର ପୂଜା ତଥା ସ୍ତୁତି ମୁଁ କଲି। ମୋତେ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ଆପଣଙ୍କ ଠାରୁ ଉତ୍ପନ୍ନ ଦେବତାମାନେ ଆପଣଙ୍କର ହିଁ ଆଶ୍ରିତ। ପରମାର୍ଥ ଦୃଷ୍ଟିରେ ଆପଣଙ୍କର କୌଣସି ଭେଦ ନାହିଁ। ଆପଣଙ୍କର ଯେଉଁ ବିବିଧ ରୂପ କୁହାଯାଉଛି, ସେସବୁ ଔପଚାରିକ ମାତ୍ର। ଆପଣ ତ ଅଦ୍ୱିତୀୟ। ଇଏ ସାଧାରଣ ମନୁଷ୍ୟ ଆପଣଙ୍କୁ କିପରି ଦ୍ୱୈତ କହିବ? ହେ ପ୍ରଭୁ, ଆପଣ ଏକ, ବ୍ୟାପକ, ଚିତ୍ ସ୍ୱଭାବ ତଥା ନିରଞ୍ଜନ। ଆପଣଙ୍କର ଯେଉଁ ଭାବ ଅଭାବରୁ ବର୍ଜିତ, ନିର୍ଲେପ, ନିର୍ଗୁଣ, ଶ୍ରେଷ୍ଠ, କୂଟସ୍ଥ, ଅଚଳ, ଧ୍ରୁବ, ସମସ୍ତ ଉପାଧି ନିର୍ମୁକ୍ତ ତଥା ସତା ମାତ୍ରାରେ ବ୍ୟବସ୍ଥିତ ରୂପ, ତାହାକୁ ଦେବତାମାନେ ଜାଣିନାହାନ୍ତି, ମୁଁ କେମିତି ଜାଣିବି? ଆପଣଙ୍କର ବାହ୍ୟ ରୂପକୁ ହିଁ ଆପଣଙ୍କର ଆଶ୍ରିତ ଦେବଗଣ ପୂଜା କରିଥାନ୍ତି। ହେ ଦେବଦେବ ଜଗନ୍ନାଥ, ମୁଁ ବିଷୟ ସାଗରରେ ନିମଗ୍ନ, ମୁଁ ମାୟା ସଂସାରରେ ନିମଗ୍ନ, ମୋତେ ଟିକେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଛାଡ଼ି ଅନ୍ୟ କାହାକୁ ଏପରି ଦେଖୁନାହିଁ। ଏହା ସମର୍ପିତ ହେଇଯାଏ ସଂସାର ଜ୍ୱାଳାରୁ, ସଂସାର କଷ୍ଟରୁ ମୁକ୍ତି ପାଇବା ପାଇଁ। ନାଇଁ, ଆମେ ଜଗନ୍ନାଥଙ୍କୁ କ'ଣ କରୁ, କ'ଣ କହୁ ଯେ ପ୍ରଭୁ, ମୋତେ ଇଏ ସଂସାର କଷ୍ଟରୁ ଉଦ୍ଧାର କର, ଯନ୍ତ୍ରଣାରୁ ମୋତେ ଉଦ୍ଧାର କର। ମୁଁ ଆପଣଙ୍କର ଅଭୟ ଚରଣାର ବିନ୍ଦ ତଳେ ଶରଣ ଗଲି। ଯାହାଙ୍କର ଶରଣ ପଶିବେ, ସେ ହେଉଛନ୍ତି ଜଗନ୍ନାଥ। ମୁଁ ଜରା ବ୍ୟାଧି ଯୋଗୁଁ ତ ନାନା ଦୁଃଖ ପୀଡ଼ିତ, ହର୍ଷ ଶୋକ ବିମୁଗ୍ଧ, କର୍ମଜାଲ ନିବିଦ୍ଧ ହୋଇ ମହାଭୟଙ୍କର ସଂସାର ସାଗରରେ ନିପତିତ ହୋଇଛି। ମୋତେ ଉଦ୍ଧାର କରନ୍ତୁ ହେ ପ୍ରଭୁ ଜଗନ୍ନାଥ। ମୁଁ ମାୟା ମୋହରେ ପଢ଼ି ଭବସାଗରେ ଭ୍ରମଣ କରୁଛି କାହିଁ କେଉଁ ଜନ୍ମରୁ। ହେ ଜଗନ୍ନାଥ, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ମୁଁ ଚାରି ବେଦ, ଷଡ଼ଙ୍ଗ, ଇତିହାସ, ପୁରାଣ ପ୍ରଭୃତି ଅନେକ ଅଧ୍ୟୟନ କଲି। ଅସନ୍ତୋଷ, ସନ୍ତୋଷ, ସଞ୍ଚୟ, ଅପଚୟ ପ୍ରଭୃତି ମୋତେ ପ୍ରାପ୍ତି ହେଲା। ସ୍ତ୍ରୀ, ଶତ୍ରୁ, ମିତ୍ର ତଥା ବନ୍ଧୁମାନଙ୍କ ସହ ସଂଯୋଗ ବିଯୋଗ ହେଲା। ଅନେକ ପିତାମାତା ଦେଖିଲି, ବିବିଧ ସୁଖ ଦୁଃଖ ଅନୁଭବ କଲି। ଅନେକ ଭାଇ ବନ୍ଧୁ ମିଳିଲେ, ମାତୃଗର୍ଭରେ ବାସ କଲି, ଗର୍ଭବାସର ମହାନ ଦୁଃଖକୁ ଅନୁଭବ କଲି। ବାଲ୍ୟ, ଯୌବନ, ବୃଦ୍ଧାବସ୍ଥାରେ ଯେତିକି କଷ୍ଟ ଭୋଗିବା କଥା ଭୋଗିଲି। ଯମାଳୟର ସମସ୍ତ ଦୁଃଖ ଅନୁଭବ କଲି, ନରକର ସମସ୍ତ ଯାତନା ସହିଲି। କୃମି, କୀଟ, ପତଙ୍ଗ, ବୃକ୍ଷ, ପଶୁ, ପକ୍ଷୀ, ବ୍ରାହ୍ମଣ, ଶୂଦ୍ର, ଧନୀ, ଦରିଦ୍ର, ତପସ୍ୱୀ, ରାଜା, ଚାକର ପ୍ରଭୃତିଙ୍କ ଘରେ ବାରମ୍ବାର ଜନ୍ମ ହେଲି। ତେଣୁ ରାଜା ବି ହେଲି, ଦାସର ଦାସ ବି ହେଲି, ଦରିଦ୍ର ହେଲି, ସ୍ୱାମୀ ମଧ୍ୟ ହେଲି, ଅନ୍ୟକୁ ମାରିଲି, ଅନ୍ୟ ଦ୍ୱାରା ମାଡ଼ ବି ଖାଇଲି, କାହାଠୁ ନେଲି, କାହାକୁ ବି ଦେଲି। ପିତାମାତା, ମିତ୍ର, ଭାଇ, ସ୍ତ୍ରୀ, ଧନୀ, ବ୍ରାହ୍ମଣ, ଦରିଦ୍ର, ତପସ୍ୱୀଙ୍କ ପାଇଁ ବହୁତ କିଛି କଲି। ହେ ଜଗତ ପତେ, ମୁଁ କର୍ମରୂପୀ ରଜୁରେ ବନ୍ଧା ହୋଇକି କେତେବେଳେ ନରକରେ, ସ୍ୱର୍ଗରେ, ମନୁଷ୍ୟ ଲୋକରେ, ତୀର୍ଯ୍ୟକ ଯୋନିରେ ଭ୍ରମଣ କଲି। ଏହିପରି ଭୟଙ୍କର ତଥା ରୋମାଞ୍ଚକାରୀ ସଂସାର ଚକ୍ରରେ ଚିରକାଳ ଭ୍ରମଣ କରୁଛି, ୟାର ଅନ୍ତ ଦେଖିପାରୁନାହିଁ। ମୁଁ ଜାଣେ ନା ମୁଁ କ'ଣ କରିବି। ମୋର ଇନ୍ଦ୍ରିୟ ବ୍ୟାକୁଳିତ, ମୁଁ ଶୋକ ତୃଷ୍ଣାରେ ଅଭିଭୂତ। ମୋତେ ଏତିକି ବି ଜଣା ନାହିଁ ମୁଁ କେଉଁ ଦିଗକୁ ଯିବି। ଏହି ସମୟରେ ବିହ୍ୱଳ ହୋଇ ମୁଁ ଆପଣଙ୍କୁ ଶରଣାଗତ। ସଂସାର ସାଗର ପୀଡ଼ିତ ମୋତେ ରକ୍ଷା କରନ୍ତୁ। ହେ ଜଗନ୍ନାଥ, ଯଦି ଆପଣ ମୋତେ ଭକ୍ତ ବୋଲି ଭାବୁଛନ୍ତି, ତେବେ କୃପା କରନ୍ତୁ। ଶେଷ ଇଚ୍ଛା ମହାପ୍ରଭୁଙ୍କ ପାଖରେ ସେ ଅଜାଡ଼ି ଦେଇଥାଏ। ଆପଣଙ୍କୁ ଛାଡ଼ି ମୋର କେହି ବନ୍ଧୁ ନାହାନ୍ତି ଯିଏ ମୋର ଚିନ୍ତା କରିବେ। ଆପଣଙ୍କୁ ସ୍ୱାମୀ ଭାବରେ ପାଇ ଜୀବନ ମରଣ ଅଥବା ଯୋଗକ୍ଷେମ କେଉଁଥିରେ ମୋର ଭୟ ନାହିଁ। ପ୍ରଭୁ, ଯେଉଁ ନିରାଧମ ବିଧିପୂର୍ବକ ଆପଣଙ୍କର ପୂଜା ଅର୍ଚ୍ଚନା କରେ ନାହିଁ, ସେ ସଂସାର ବନ୍ଧନରୁ କିପରି ମୁକ୍ତି ହେବ? ଯାହାର ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଭକ୍ତି ନାହିଁ, ତାର କୁଳ, ଶୀଳ, ବିଦ୍ୟା ଜୀବନର ବା ଜୀବନରେ କ'ଣ ପ୍ରୟୋଜନ? ଆସୁରୀ ପ୍ରକୃତି, ମଣିଷ ଜନ୍ମ ନେଇ ଆସୁରୀ ପ୍ରକୃତି ଥିବ, ଆସୁରୀ ପ୍ରକୃତି ପ୍ରାପ୍ତ ହୋଇ ମୋହବଶତ ଯିଏ ଆପଣଙ୍କର ନିନ୍ଦା କରେ, ସେ ବାରମ୍ବାର ଜନ୍ମ ନେଇ ଘୋର ନରକରେ ପଡ଼େ। ତେଣୁ ସଂଯମୀ ଦେବ, ଦୈତ୍ୟ, ମନୁଷ୍ୟ ପ୍ରଭୃତି ଆପଣଙ୍କର ଆରାଧନା କରିକି ପରମ ସିଦ୍ଧି ଲାଭ କରିଛନ୍ତି। ତେଣୁ କିଏ ଆପଣଙ୍କର ପୂଜା କରେ ନାହିଁ? ବ୍ରହ୍ମାଦି ଦେବତା ମଧ୍ୟ ଆପଣଙ୍କର ସ୍ତୁତି କରିବାକୁ ସମର୍ଥ ନୁହନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି। ମୁଁ ମଣିଷ, ମଣିଷ ବୁଦ୍ଧିରେ ପ୍ରକୃତିରୁ ଯିଏ ପର, ଆପଣଙ୍କର କି ସ୍ତୁତି କରିବି ପ୍ରଭୁ? ଅଜ୍ଞାନତାରେ ମଧ୍ୟ ମୁଁ ଆପଣଙ୍କର ସ୍ତୁତି କରୁଛି। ଯଦି ମୋ ଉପରେ ଆପଣଙ୍କର ଅନୁଗ୍ରହ ଥାଏ, ତେବେ ମୋର ଅପରାଧ କ୍ଷମା କରନ୍ତୁ ପ୍ରଭୁ। ମଣିମା, ହେ ବଳିଆର ଭୁଜ, ଯେଉଁ ଅପରାଧୀ ଉପରେ ଅପରାଧୀଟି ଆସି କହେ ଅପରାଧ କ୍ଷମା କରନ୍ତୁ ବୋଲି, କ୍ଷମାର ସାଗର ହରି କ୍ଷମା ମଧ୍ୟ ପ୍ରଦାନ କରନ୍ତି। ଅପରାଧୀ ଉପରେ ସାଧୁ ଲୋକ ଦୟା କରନ୍ତି। ତେଣୁ ଆପଣ ମୋ ଭଳି ଅପରାଧୀର ସ୍ନେହ ବଶରୁ ହିଁ ପ୍ରସନ୍ନ ହୁଅନ୍ତୁ। ଏ କଥା ମଧ୍ୟ ଭଗବାନଙ୍କୁ ମନ ଭିତରେ ଚିନ୍ତା କରି ଭଗବାନଙ୍କ ନିକଟରେ ସମସ୍ତେ ପ୍ରକାଶ କରନ୍ତି ନାଇଁ। ସେଇ ପରମ ବ୍ରହ୍ମ, ପରମ ବ୍ରହ୍ମ ପରମଧାମ ପବିତ୍ରମ ଚ ପରାତ ପରମ ବୋଲି କୁହାଯାଏ। ପୂର୍ଣ୍ଣାନନ୍ଦମୟ, ପୁଣ୍ୟ ନିର୍ଗୁଣ, ସଚିଦାନନ୍ଦ। ସେ ସଚ୍ଚିଦାତ୍ମ ବୋଲି କୁହାଯାଏ। ବେଦାନ୍ତ ବେଦ୍ୟମ ପରମ, ବେଦାନ୍ତ ବେଦ୍ୟମ ପରମମ୍ ସର୍ବତ ସୁଖମୟମ୍ ନିରୀହମ୍ ଶାଶ୍ୱତମ୍ ଶାନ୍ତମ୍ ଶିବମ୍ ତତ୍ତ୍ୱ ବିଦ୍ୱାନିତମ୍। ତେଣୁ ପୂର୍ଣ୍ଣାନନ୍ଦମୟ କିଏ ନା ପରମ ବ୍ରହ୍ମ, ସଚିଦାନନ୍ଦମୟ କିଏ ନା ପରମ ବ୍ରହ୍ମ ପ୍ରଭୁ। ତେଣୁ ହେ ପୂର୍ଣ୍ଣାନନ୍ଦମୟ ପରମ ବ୍ରହ୍ମ ସଚିଦାନନ୍ଦ ପରାତ୍ପର ବେଦାନ୍ତ ବେଦ୍ୟ ନିର୍ଗୁଣ ଶାନ୍ତ ଶିବ ଶାଶ୍ୱତ ଅବେୟ ପରମ ଅଜ ନିରଞ୍ଜନ, ଆପଣ ମୀନ ଅବତାର ହୋଇ ଶଙ୍ଖାସୁରକୁ ନିଧନ କରିଥିଲେ, ଆପଣ ବେଦକୁ ଉଦ୍ଧାର କରିଥିଲେ ଆପଣ। କାରଣ ଯେତେବେଳେ ବେଦ ଶଙ୍ଖାସୁର ନେଇଯାଏ, ତେଣୁ ବେଦକୁ ଉଦ୍ଧାର କରିବା ହେଉଛି ପ୍ରଭୁଙ୍କର ଗୋଟିଏ ଲୀଳା, ଯେଉଁଥିପାଇଁ ବେଦକୁ ଉଦ୍ଧାର କରିଥିଲେ ଆପଣ, ମୀନ ଅବତାର ନେବାକୁ ପଡ଼ିଥିଲା ଏବଂ ଶଙ୍ଖାସୁରକୁ ନିଧନ କରିଥିଲେ। ପୁଣି ଆପଣ କଚ୍ଛପ ଅବତାର ନେଇକି ପୃଥିବୀକୁ ଧାରଣ କରିଥିଲେ। ତେଣୁ କାରଣ ସ୍ୱରୂପ କାହିଁକି ଏ ଅବତାର, ଏ ରୂପ, ଏ ସ୍ୱରୂପ ନେଲେ, ବିଭିନ୍ନ ରୂପ ଧାରଣ କରି ସମସ୍ତ ଲୋକଙ୍କୁ ଅନୁଗ୍ରହ କରିଛନ୍ତି। ହେ କମଳାକାନ୍ତ, ଆପଣଙ୍କୁ ବନ୍ଦନା କରୁଛି, ଆପଣଙ୍କୁ କୋଟି କୋଟି ନମସ୍କାର କରୁଛି ମୁଁ। ଆପଣ ସେଇ ନୃସିଂହ ଅବତାର ଧାରଣ କରିଥିଲେ, ନୃସିଂହ ଅବତାର ହୋଇ ଅସୁରର ବକ୍ଷ ବିଦାରଣ କରିଥିଲେ, ହିରଣ୍ୟକଶିପୁର ବକ୍ଷ ବିଦାରଣ କରିଥିଲେ। ତେଣୁ ଆପଣ କୋଟି ସୂର୍ଯ୍ୟଙ୍କ ପରି ପ୍ରଭା ଧାରଣ କରିଛନ୍ତି। ଆପଣ ଆମକୁ ଅନୁଗୃହୀତ କରିବା ପାଇଁକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ ରୂପରେ ସପ୍ତ ବିଗ୍ରହ ଧାରଣ କରି ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇ ମର୍ତ୍ତ୍ୟ ବୈକୁଣ୍ଠରେ ଆପଣ ଲୀଳା କରୁଛନ୍ତି। ଯେଉଁ ଲୀଳା କ୍ଷେତ୍ର ହେଉଛି ଆପଣଙ୍କର ପରମ ପବିତ୍ର ପାବନ ଇଏ ଶ୍ରୀକ୍ଷେତ୍ର। କିନ୍ତୁ ଆପଣ ସେଇ ମହାଜ୍ୱଳ ଯିଏକି ପୂର୍ବରୁ ଆବିର୍ଭୂତ ହୋଇଥିଲେ, ଆପଣଙ୍କୁ ଶତକୋଟି ପ୍ରଣାମ କରୁଛି। ବଳଭଦ୍ର ଶେଷ ରୂପରେ ଯାହାଙ୍କର ଶିର ଦେଶରେ ରହିଛନ୍ତି, ମୁଁ ସେଇ ଅବ୍ୟକ୍ତି ରୂପୀ ନୃସିଂହକୁ ନମସ୍କାର କରୁଛି। ସୁଭଦ୍ରା ଯାହାଙ୍କର କରାବଜରେ ପଦ୍ମ ରୂପରେ ବିରାଜିତ, ସେଇ ଦିବ୍ୟ ଜ୍ଞାନ ପ୍ରଦାୟକ ନୃସିଂହକୁ ସମସ୍ତେ ଦର୍ଶନ କରନ୍ତି। ସକାଳୁ ସକାଳୁ ରଥ ଦର୍ଶନ, ସକାଳୁ ସକାଳୁ ରଥ ଦର୍ଶନ। କାହିଁକି ନା ରଥ ଦାଣ୍ଡରେ, ବଡ଼ଦାଣ୍ଡରେ ରଥ ପୂର୍ଣ୍ଣାଙ୍ଗ ରଥତ୍ରୟ ବିରାଜମାନ କରିଛନ୍ତି। କେବଳ ବାକି ଅଛି ବସ୍ତ୍ର ଆବରଣ ପଡ଼ିବ, ରଥ କନା ରଥ ଉପରେ ଲାଗିବ। ସ୍ୱତନ୍ତ୍ର ଭାବରେ ରଥ କନା ମଧ୍ୟ ଦରଜି ସେବକ ପ୍ରସ୍ତୁତ କରନ୍ତି। ଯେଉଁ ଦରଜି ସେବକ ତାଙ୍କର ଆରମ୍ଭ କରିଦେଇଛନ୍ତି ରଥ କନାର କାମ, ସିଲେଇ କାମ କରିଦେଇଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ରଙ୍ଗର କନାକୁ, କାରଣ ରଥତ୍ରୟର ତିନୋଟି ରଙ୍ଗ, କନାର ରଙ୍ଗ ଭିନ୍ନ ଭିନ୍ନ। ଏବଂ ଇଏ ହେଉଛି ପ୍ରଭୁଙ୍କର ସେଇ ଦାଣ୍ଡ, ଯେଉଁ ବଡ଼ ଦାଣ୍ଡ ରଥଯାତ୍ରା ପାଇଁ ସଜେଇ ହେଇକି ରଥ ପଥ ସମସ୍ତେ ପ୍ରସ୍ତୁତ ଅଛନ୍ତି। କେତେ ସୁନ୍ଦର ଇଏ ଚିତ୍ର, ଦେଖିଲେ ମନଲୋଭା ହେଇଯାଉଛି, ମନଲୋଭା ଚିତ୍ର ଇଏ। ଏଇ ଚିତ୍ରକର ଶିଳ୍ପୀମାନେ ଯେଉଁ କଳା ସ୍ଥାପତ୍ୟ, ଏସବୁ ଭଗବାନଙ୍କର ସୃଷ୍ଟି। ଇଏ ଏକ କଳା, ଯିଏ ଚିତ୍ର କରେ, ଝୋଟି ପକାଏ, ରଙ୍ଗୋଲି କରେ, ସମସ୍ତଙ୍କ ହାତରେ ଇଏ ସିଦ୍ଧିତ୍ୱ ଆସିବନି। ଏତେ ସୁନ୍ଦର ଯେଉଁ ଝୋଟିଟିଏ ପଡ଼ିଛି, ବୃତ୍ତାକାର ଭିତରେ ଅନେକ ଡାଳି ଲତା ଫୁଲଠୁ ଆରମ୍ଭ କରି ବିବିଧ ପ୍ରକାର ସବୁ ଚିତ୍ରିତ କରାଯାଇଛି। ଇଏ ଆମର ପରମ୍ପରା। ଇଏ ମା ମାନେ ଆମର ଯେତେବେଳେ ମାର୍ଗଶିର ମାସ ଆସିଲା, ଗୁରୁବାର ଆସିଲା, ପର୍ବପର୍ବାଣୀ ଆସିଲା, କିଛି ଦେବକାର୍ଯ୍ୟ ଆସିଲା, ଆମେ ଘରମାନଙ୍କୁ ଏମିତି ମାଟି ଘର, ସେତେବେଳେ ଝାଟି ମାଟି ଘରେ, ଗୋବର ଲିପା ଘରେ, ଚାଉଳ ଚୁନାରେ ପ୍ରସ୍ତୁତ ଗୋଟିଏ ଯେଉଁ କୁହାଯାଏ ପିଠଉ ଗୋଟିଏ ହୁଏ, ଆଣ ବୋଲି କୁହାଯାଏ। ସେଠାରେ ଝୋଟି ଚିତା ମୁରୁଜ ମାଟି ଘରମାନଙ୍କରେ ଆମେ ଦେଖୁ ଏଇଭଳି ଭାବରେ ପଡ଼େ। ଏବେ କିନ୍ତୁ ଯୁଗ ବଦଳିଛି। ସେଇ ଚିତ୍ର ଦର୍ଶନ ମିଳୁଛି, ସେଇ ଚିତ୍ରକୁ ଦର୍ଶନ କରୁଛେ, କିନ୍ତୁ ଇଏ ଆଣ ନୁହେଁ କି ଚାଉଳ ଚୁନା ନୁହଁ କି ପିଠଉ ନୁହଁ। ଇଏ ସ୍ୱତନ୍ତ୍ର ଭାବରେ ରାସାୟନିକ ଯୁକ୍ତ ରଙ୍ଗକୁ ବ୍ୟବହାର କରି ଏସବୁ ପ୍ରସ୍ତୁତ କରାଯାଇଛି। ବଡ଼ଦାଣ୍ଡ ଆହୁରି ବି ସରଳୀକୃତ ହେଲାଣି, କାରଣ ଯେଉଁ ଚିତ୍ର ସବୁ ଦେଖୁଛନ୍ତି ତାର ସ୍ୱତନ୍ତ୍ର ଭାବରେ ଗୋଟିଏ ଛାଞ୍ଚ ରହିଛି। ଛାଞ୍ଚ ପକେଇଦେଲେ ମଧ୍ୟ ଅବିକଳ ଝୋଟି ଚିତା ମୁରୁଜର ଚିତାକର୍ଷକ ଚିତ୍ରଟିଏ ବାହାରି ପଡ଼ୁଛି। ତେଣୁ ଯୁଗକୁ ନେଇ ସରଳୀକୃତ ହେଇଛି। ତେବେ ଯାହା ହଉ, ଝୋଟି ଚିତା ମୁରୁଜକୁ ଦେଖିଲେ ଆମେ ଅତୀତକୁ ଫେରିଯାଉ। ପୁରୁଣା କାଳିଆ ଘରକୁ ଦେଖିବେ, ମାଟି ଘର ହେଇଥିବ, ଚାଳ ଘର ହେଇଥିବ, ମାଟି ପିଣ୍ଡା, ତା ଭିତରେ ମାଟି କାନ୍ଥରେ ଝୋଟି ଚିତା ମୁରୁଜ ପଡ଼ିଥିବ। ସେଇ ଯେଉଁ ଚିତ୍ର ଯିଏ ଦେଖିଛି ସେଇ ଅନୁଭବ କରିଛି ଆମ ପରମ୍ପରା କ'ଣ। ଏ ଶୁଆ, ଓଲଟ ଶୁଆ ଆମେ କହୁଛେ, ଯେଉଁ ଶୁଆ କି କୁହାଯାଏ 6 ଗୋଟି ଶୁଆ 3 ରଥରେ, ଭିନ୍ନ ଭିନ୍ନ ନାମ ଧରି କିଏ ଶ୍ରଦ୍ଧା ବିଶ୍ୱାସକୁ ନାମକୁ ବହନ କରିଛନ୍ତି, କିଏ ଜୀବ ପରମର ନାମକୁ ବହନ କରିଛନ୍ତି, କିଏ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ନାମକୁ ବହନ କରିଛନ୍ତି। ରଥର ପାର୍ଶ୍ୱ ଦେବାଦେବୀ, ରଥ ବ୍ରେକ୍ ତଳେ ମଧ୍ୟ ବ୍ରେକ୍ ଅଛି। ଠେକେରା ବେଢ଼ା ଯେଉଁ ହଳଦିଆ ବାଡ଼ ରଥରେ ଗୋଟେ ପଡ଼ିଛି, ସେ ବାଡ଼ ହେଉଛି ଠେକେରା ବେଢ଼ା, ଠେକେରା ବାଡ଼ ବୋଲି କୁହାଯାଏ। ବେଢ଼ିକି ରହିଛନ୍ତି ରଥକୁ ଚାରିପଟୁ ସୁରକ୍ଷିତ ଠେକେରା ବାଡ଼ ବୋଲି କୁହାଯାଏ। ଏପଟେ ରଥତ୍ରୟକୁ ଦେଖୁଛନ୍ତି, ଏପଟେ ସିଂହଦ୍ୱାରକୁ ଦେଖୁଛନ୍ତି। ଶ୍ରୀମନ୍ଦିର ମଧ୍ୟ ଗୋଟିଏ ରଥାକୃତିର ବା ରଥ ମଧ୍ୟ ଶ୍ରୀମନ୍ଦିର ଆକୃତିର, ମନ୍ଦିର ଆକୃତି ରଥ ଇଏ ମହାପ୍ରଭୁଙ୍କର। କାରଣ ମନ୍ଦିରର ଗର୍ଭଗୃହ ରହିଛି, ମନ୍ଦିରର ସିଂହାସନ ରହିଛି, ରଥରେ ସେମିତି ଗର୍ଭଗୃହ, ରଥରେ ସିଂହାସନ, କାଷ୍ଠ ନିର୍ମିତ, କାଠରେ ନିର୍ମିତ ସିଂହାସନ ପ୍ରଭା ସବୁ ମହାରଣା ସେବକମାନେ ତାଙ୍କର କରିଛନ୍ତି ମହାପ୍ରଭୁଙ୍କ ପାଇଁ। ଇଏ ଦେଖୁଛନ୍ତି ଦ୍ୱାର ବେଢ଼ା ସୁନ୍ଦର ଭାବରେ ଯେଉଁ କେତେ କାଠ ଖଞ୍ଜା ଖଞ୍ଜି ହେଇ କିଭଳି ଭାବରେ କରି ଯେଉଁ ସୂର୍ଯ୍ୟଙ୍କର ଦେଖୁଛନ୍ତି ସେଇଠି ହିଁ ଆଜ୍ଞାମାଳ ଲାଗି ହେବ। ଏଇ ଯେଉଁ ସ୍ଥାନଟି ଦେଖୁଛନ୍ତି ସେଇ ସ୍ଥାନରେ ହିଁ ପ୍ରଭୁଙ୍କର ଆଜ୍ଞାମାଳ ଲାଗି ହେଲା ପରେ ରଥ ସିଂହଦ୍ୱାରକୁ ଆସିବ। ସେ ପରମ୍ପରା ମଧ୍ୟ ରହିଛି। ସବୁ ପରମ୍ପରାକୁ ନେଇ ଆମର ଇଏ ଜଗନ୍ନାଥ କେଉଁ ପରମ୍ପରାକୁ ଛାଡ଼ି ନାହାନ୍ତି, କେଉଁ ଯାତ୍ରାକୁ ଛାଡ଼ି ନାହାନ୍ତି, କାହାକୁ ଛାଡ଼ି ନାହାନ୍ତି। ସେ କାହାକୁ ଛାଡ଼ନ୍ତିନି, ସମସ୍ତଙ୍କୁ ଆବରି ନିଅନ୍ତି। ନୀଳାଚଳେ ନୀଳା କରୁଛନ୍ତି ଦେଖ ନୀଳାଦ୍ରି ବିହାରୀ, 16 କଳାକୁ ଘେନି ବା 16 କଳାକୁ ଧରି ନୀଳାଚଳେ ଲୀଳା କରୁଛନ୍ତି ଦେଖ ନୀଳାଦ୍ରି ବିହାରୀ। 16 କଳା ତାଙ୍କ ପାଖରେ ରହିଛି। ତେଣୁ ପ୍ରଭୁଙ୍କର ରଥ ଯାତ୍ରା ଯଦି କହିବା ପାଖେଇ ଆସିଲା ନାହିଁ, 3 ଦିନ ମାତ୍ର ଏଇ ଦାଣ୍ଡ, ଏ ସ୍ଥାନ ଜନ ସମୁଦ୍ର, ଭାବ ସମୁଦ୍ର ସୃଷ୍ଟି ହେବ। ରଥ ଯେତେବେଳେ ସିଂହଦ୍ୱାରକୁ ଆସିବ, ନିର୍ଦ୍ଦିଷ୍ଟ କିଏ କେଉଁ ରଥ, ସେଥିପାଇଁ ମଧ୍ୟ ଏଇ ଝୋଟି ଚିତା ମୁରୁଜର ସଂକେତ ପ୍ରଦାନ କରାଯାଇଛି। 3ଟି ବଡ଼ ବଡ଼ ଯେଉଁ ବୃତ୍ତାକାର ଦେଖୁଛନ୍ତି, ସେ ବୃତ୍ତାକାର ମଧ୍ୟରେ ରଥତ୍ରୟ ରହିବେ। ତେଣୁ ସାଙ୍କେତିକ ଦୃଷ୍ଟିରୁ କୁହନ୍ତୁ ବା ଦାଣ୍ଡର ସୁନ୍ଦରତା ଦୃଷ୍ଟିରୁ କୁହନ୍ତୁ ବା ଆମର ଏଇ ଯେଉଁ ଚିତ୍ରକଳା, ଆମ କଳାକୁ ନେଇ ଗର୍ବିତ, ଏ କଳାକୁ ଜୀବିତ ରଖିବା ପାଇଁ କୁହନ୍ତୁ, ଯୋଉଥିପାଇଁ କୁହନ୍ତୁ, ଏ ଚିତ୍ର ଆଜି ବଡ଼ ଦାଣ୍ଡକୁ ଆହୁରି ଶୋଭାବର୍ଦ୍ଧନ କରୁଛି। ଏ ଚିତ୍ର ମନେ ପକାଇ ଦେଉଛି ଆମର କଳା ସ୍ଥାପତ୍ୟକୁ, ଏ ଚିତ୍ର ମନେ ପକାଇ ଦେଉଛି ଆମର ମା ମାନଙ୍କର ଭକ୍ତି ଶ୍ରଦ୍ଧାକୁ। ଚିତ୍ରଟିଏ ଦେଖିଲେ ଅନେକ କଥା ମନେ ପଡ଼େ, କାହିଁକି ନାଇଁ ପ୍ରକୃତିର ଦାନ ଇଏ। ଆପଣ କୌଣସି ପାହାଡ଼, ଝରଣା, ଜଙ୍ଗଲ ପରିବେଶକୁ ଗଲେ ଆପଣ ଅନେକ ଚିନ୍ତା କରନ୍ତି। ସେଇଭଳି ଏ କଳାତ୍ମକ ପରିପ୍ରକାଶ ଯେଉଁ, ଇଏ ଗୋଟିଏ କଳା। ଚିତ୍ର କରିବା ଗୋଟିଏ କଳା, ଚିତ୍ରକଳା ବୋଲି କୁହାଯାଏ। ସମସ୍ତଙ୍କ ଦ୍ୱାରା ଚିତ୍ର ଅଙ୍କନ ହେବନି। ଚିତ୍ରକୁ, ଗୋଟିଏ ଚରିତ୍ରକୁ ବା ଗୋଟିଏ ବିଷୟବସ୍ତୁକୁ, ସମ୍ପୂର୍ଣ୍ଣ ଗୋଟିଏ ପୌରାଣିକ ବିଷୟବସ୍ତୁକୁ ଆମର ଶିଳ୍ପୀମାନେ ଚିତ୍ର ଦ୍ୱାରା ପରିପ୍ରକାଶ କରିଦିଅନ୍ତି। ସେ ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ରାମଲୀଳା କୁହନ୍ତୁ, କୃଷ୍ଣଲୀଳା କୁହନ୍ତୁ, ଏ ସମସ୍ତ ଯେଉଁ ପୌରାଣିକ କଥାବସ୍ତୁ ଅଛି, ପୁରାଣ ରହିଛି, ସେ ପୁରାଣକୁ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଏମିତି କରନ୍ତି ଚିତ୍ରକର, ଚିତ୍ରଶିଳ୍ପୀମାନେ, ଯାହାକି ସମ୍ପୂର୍ଣ୍ଣ ଗୋଟିଏ ବ୍ୟାଖ୍ୟା ବା ସମ୍ପୂର୍ଣ୍ଣ ଗୋଟିଏ ଲୀଳାକୁ ବୁଝାଉଥିବ ଚିତ୍ର ମାଧ୍ୟମରେ। ସେ କଳାକାରମାନେ ମଧ୍ୟ ଅଛନ୍ତି। ତେଣୁ ଇଏ ସ୍ୱତନ୍ତ୍ର ଚିତ୍ରକଳା। ଯେଉଁ ଚିତ୍ରକଳାକୁ ନେଇ, ଯେଉଁ 16 କଳାକୁ ନେଇ ଆମେ ଗର୍ବିତ। ଏବଂ ସେ 16 କଳା ଆସିଛି କେଉଁଠୁ ନା, ସେ 16 କଳା ଆସିଛି ପ୍ରଭୁଙ୍କ ଠାରୁ। ପ୍ରଭୁଙ୍କ ଠାରୁ ସମ୍ପୂର୍ଣ୍ଣ କଳାକାର ସିଏ ହେଉଛନ୍ତି। କେଉଁ କଳା ପ୍ରଭୁଙ୍କ ପାଖରେ ନାହିଁ? ତେଣୁ ସବୁ କଳାକୁ ପ୍ରଦାନ କରନ୍ତି। ଯିଏ ଯେଉଁ କଳାକୁ ପାଇଛି, ସେ ବିଭୁ ପ୍ରଦତ୍ତ, ଭଗବାନଙ୍କ ପ୍ରଦତ୍ତ ଇଏ କଳା। ଈଶ୍ୱର ଦାନ, ଈଶ୍ୱର ପ୍ରଦତ୍ତ ବୋଲି କୁହାଯାଏ। ଯିଏ ପ୍ରକୃତ ଜଣେ ଶିଳ୍ପୀ, ସେ ତା କଳାକୁ ନେଇ କେବେ ଗର୍ବିତ ଅନୁଭବ କରିନଥାଏ, କିନ୍ତୁ ଭଗବାନଙ୍କୁ ନେଇ ଗର୍ବିତ ଅନୁଭବ କରିଥାଏ ଯେ ପ୍ରଭୁ ମତେ ଏ କଳାକୁ ପ୍ରଦାନ କରିଛନ୍ତି। ରଥ ନିର୍ମାଣର କଳା ହଉ, ରଥକୁ ସଜେଇବାର କଳା ହଉ, କାରଣ ରଥ ନିର୍ମାଣରେ ବିଶ୍ୱକର୍ମା ରହୁଛନ୍ତି। କାଠରେ ସେ ଗୋଟେ ଚକ ପ୍ରସ୍ତୁତ କରିଦେବେ, କାଠରେ ଗୋଟେ ରଥ ପ୍ରସ୍ତୁତ କରିଦେବେ। ରଥରେ କେତେ ଅଂଶ ତାଙ୍କୁ ତିଆରି କରିବାକୁ ପଡ଼ିଛି ଗୋଟେ ରଥ କରିବା ପାଇଁ, କ'ଣ କ'ଣ ରଥର ଅଂଶ, ତା ମଧ୍ୟ ଆପଣ ଜାଣିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ରଥ ଖଳା ଖବର ପ୍ରସାରିତ ହୁଏ। ଏଇଥିପାଇଁ ଏଡ଼େ ବଡ଼ ରଥ କିଭଳି ଭାବରେ ନିର୍ମାଣ କରାଯାଉଛି, ନିର୍ମାଣ ସମ୍ବନ୍ଧୀୟ କିଛି ଜ୍ଞାନ ଆପଣ ପାଇଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଥ ଖଳା ଖବରରୁ ନା ନାହିଁ? 11ଟାରୁ 12ଟା ରଥ ଖଳା ଖବରରେ ଆପଣ କ'ଣ ଦେଖନ୍ତି ଯେ କ'ଣ କାମ ହେଉଛି? ଇଏ ପାର୍ଶ୍ୱ ଦେବାଦେବୀ ଜଳଯନ୍ତ୍ରରେ ସ୍ୱତନ୍ତ୍ର ଭାବରେ ରଥରେ ବିରାଜମାନ କରିଛନ୍ତି। ପାର୍ଶ୍ୱ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ମଧ୍ୟ ରୁହନ୍ତି। ଇଏ ରଥର ପଶ୍ଚାତ ଭାଗ, ସମ୍ମୁଖ ଭାଗ ନୁହଁ, କାରଣ ପଶ୍ଚାତ ଭାଗରେ ପାର୍ଶ୍ୱରେ ଦେବାଦେବୀ, ସମ୍ମୁଖ ଭାଗରେ ଦେବାଦେବୀ ରୁହନ୍ତି ନାହିଁ। ଇଏ ରଥତ୍ରୟ ଆମେ କହୁଛେ। ପାରାଭାଡ଼ି ଉପରି ଭାଗରେ ଦେଖୁଛନ୍ତି, ଶୁଆ ତଳେ ଯେଉଁ ଥାକ ଥାକ ପଟା, ସିଏ ହେଉଛନ୍ତି କ'ଣ ନା ପାରାଭାଡ଼ି ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ପାରା ଚିତ୍ର ଦେଖୁଛନ୍ତି ହେଇଛନ୍ତି। ଚିତ୍ରକର ସେବକ ସେଠି ପାରା ଚିତ୍ର କରିଦେଇଛନ୍ତି, ପାରାଭାଡ଼ି। ପ୍ରଭୁ ରଥରେ ପାରାଭାଡ଼ି କାହିଁ ରଖିଲେ? ପ୍ରଭୁ ରଥରେ ଶୁଆକୁ କାହିଁ ରଖିଲେ? ପ୍ରଭୁ ରଥରେ ପାର୍ଶ୍ୱ ଦେବାଦେବୀଙ୍କୁ କାହିଁ ରଖିଲେ? ପ୍ରଭୁ ରଥରେ ସାରଥୀଙ୍କୁ କାହିଁ ରଖିଲେ? ପ୍ରଭୁ ରଥରେ ଋଷିମାନଙ୍କୁ କାହିଁ ରଖିଲେ? କାରଣ ଏ ଯାତ୍ରା, ସିଏ କହିଲେ, ଏ ଯାତ୍ରା ମୋର ନୁହଁ, ସକଳ ପ୍ରାଣୀଙ୍କର ଇଏ ଯାତ୍ରା। ତେଣୁ ସମସ୍ତେ ରଥରେ ଦେଖିବେ ବିରାଜମାନ କରିଛନ୍ତି। ରଥଯାତ୍ରାକୁ ସମସ୍ତେ ଆସନ୍ତି। ଏମିତି ବି ପ୍ରବାଦ ଅଛି, ଅଶରୀରୀମାନେ ମଧ୍ୟ, ଯେଉଁମାନେ ଅକାଳ ମୃତ୍ୟୁରେ ପଡ଼ି ଜୀବନ ହାରିଛନ୍ତି, ସେମାନଙ୍କର ତ ମୋକ୍ଷ ହେଇନାହାନ୍ତି, ମୁକ୍ତି ହେଇନାହାନ୍ତି। ସେମାନେ କୌଣସି ଶରୀର ଧାରଣ, ଯେଉଁମାନେ କିଛି ଶରୀର ଧାରଣ କରିନଥାନ୍ତି, ସେ ଅଶରୀରୀ। ଶରୀର ସେ କୁକୁର ହଉ, ବିଲେଇ ହଉ, ମୂଷା ହଉ, ପିମ୍ପୁଡ଼ି ହଉ, ଜନ୍ଦା ହଉ, ପୋକ ହଉ, ଜୋକ ହଉ, ଯାହା ହଉ, ଏ ଗୋଟେ ଶରୀର। କିନ୍ତୁ ଅଶରୀରୀ ଯେଉଁମାନେ କୌଣସି ପ୍ରକାର ଶରୀରକୁ ଯାଇନାହାନ୍ତି, କଲବଲ ହେଉଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯେକୌଣସି ଶରୀର ମତେ ଗୋଟେ ପ୍ରଦାନ କରିଦିଅ। ବିଚାର କଲେ ସେତେବେଳେ କଲବଲ ହେଉଥିବେ, ଅଶରୀରୀ ରୂପ ଧାରଣ କରି କୌଣସି ଶରୀର ଭିତରେ ଆପଣ ନଥିବେ, କୌଣସି ଗର୍ଭ ଭିତରକୁ ଆପଣ ଯାଇନଥିବେ। ସେ ଯେଉଁ କଷ୍ଟ, ସେ ଯେଉଁ ଯନ୍ତ୍ରଣା, ସେ ଯେଉଁ ବ୍ୟାକୁଳତା ପ୍ରଭୁଙ୍କ ପାଇଁ, ସେ ଅଶରୀରୀ ମାନେ ମଧ୍ୟ ଏ ରଥଯାତ୍ରାକୁ ଆସନ୍ତି, ମୁକ୍ତି ପାଆନ୍ତି, ଶରୀର ପ୍ରାପ୍ତ ହୁଅନ୍ତି। ଯେକୌଣସି ଜନ୍ମ ଗୋଟେ ନିଅନ୍ତୁ କି ମୁକ୍ତି ପାଇଯାଆନ୍ତି, ଜନ୍ମ ନିଅନ୍ତି ନାହିଁ। ଏଭଳି ଲୀଳା ମଧ୍ୟ ମହାପ୍ରଭୁ। ଏ ରଥଯାତ୍ରାରେ କରନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଇଏ, ସମସ୍ତଙ୍କୁ ନେଇ ଏ ଯାତ୍ରା। 12 ମାସରେ ପ୍ରଭୁ 13 ଯାତ୍ରା କରନ୍ତି। ଅନେକ ଯାତ୍ରା, ମହାପ୍ରଭୁଙ୍କର ଯାତ୍ରା ଉପଯାତ୍ରା ହୁଏ, କିନ୍ତୁ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ପତିତ ପାବନ ଯାତ୍ରା ଇଏ କୁହାଯାଏ। ଏ ଯାତ୍ରା ହେଉଛି ଦଶାବତାର ପତିତ ପାବନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା। ଅନେକ ଯାତ୍ରାର ମାହାତ୍ମ୍ୟ, ଅନେକ ନାମ ମଧ୍ୟ ରହିଛି, କାରଣ ଏ ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର। ମହାପ୍ରଭୁ ନିଜେ କହିଛନ୍ତି, ମୋର ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା। କାରଣ ଯେଉଁ ରଥରେ ମୋତେ ଯିଏ ଦର୍ଶନ କରିବ, ମୁକ୍ତି ମିଳିଯିବ, ମୋକ୍ଷ ମିଳିଯିବ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ନାଇଁ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବାମନ ଅବତାର, ବାମନ ରୂପୀ ରଥାରୂଢ଼ ପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳତା ହେଇ ଅଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଆପଣ ଦେଖନ୍ତୁ ସମସ୍ତ ମହାପ୍ରଭୁଙ୍କର ରଥର ଲୀଳା। ରଥଯାତ୍ରାର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ। ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ସହିତ ସମ୍ପର୍କ, ସମ୍ବନ୍ଧ, ଭାବ ବିନିମୟ କରନ୍ତୁ। ଜୟ ଜଗନ୍ନାଥ ଟିଭି, ଲୋକପ୍ରିୟ ଚ୍ୟାନେଲ ସିଦ୍ଧାର୍ଥ ଟିଭିର ଇଏ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ଭକ୍ତବନ୍ଧୁ, ଆଜି ପ୍ରାତଃ ଅଧିବେଶନରେ ଆମେ ପ୍ରଭୁଙ୍କର ରଥତ୍ରୟକୁ ଦର୍ଶନ କରି, ପ୍ରଭୁଙ୍କର ଦ୍ୱାରଦେଶକୁ ଦର୍ଶନ କରି, ପଟିଦିଅ ନାରାୟଣଙ୍କର ଦର୍ଶନ କରିନେ, କରିବା। ଖଳି ପ୍ରସାଦ କ'ଣ, ଏ ସମ୍ପର୍କରେ ଜାଣିଲେ, ଆଜି ବିଷୟବସ୍ତୁ ଥିଲା। ଏବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।